Hello friends, welcome to my YouTube channel. Good afternoon ସମସ୍ତଙ୍କୁ। ଆଜି ମୁଁ ଲଙ୍ଗ୍ ଭିଡ଼ିଓ କରିବାକୁ ଯାଉଛି। ଗେଣ୍ଡୁ ମଞ୍ଜିକି କେମିତି ବର୍ଷ ବର୍ଷ ରଖିବେ, ସେଇ ବିଷୟରେ ମୁଁ ଷ୍ଟୋର୍ କରି ରଖିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ କି ନାହିଁ, କିନ୍ତୁ ମୁଁ ଆଜି ଲଙ୍ଗ୍ ଭିଡ଼ିଓ କରୁଛି। ହେଇ ଦେଖନ୍ତୁ, ଏଇ ଗେଣ୍ଡୁ ହେଉଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ। ଏ ମଞ୍ଜି ଗୁଡ଼ାକ ସବୁ ଇଏ ହେଇଯାଇଛି, ଶୁଖି ଆସିଲାଣି। ଏଇ ସବୁ ମଞ୍ଜି ଗୁଡ଼ାକ ଆପଣମାନେ ସବୁ ତୋଳିବେ। ତୋଳିକି ଆକୁ ସବୁ ତୋଳିଦେବେ, ଯେଉଁଗୁଡ଼ା ଗଛ ଶୁଖିଲା ହେଇଯାଇଥିବ। ଏଇ ଭାବେ ଦେଖନ୍ତୁ, ଗଛ ଶୁଖିଲା ହେଇଥିବ, ସେଟା ତୋଳିଦେବେ। ତୋଳି ଦେଇକି ଆପଣମାନେ କ'ଣ କରିବେ ନା, ଆକୁ 8 15 ଦିନ, 8 10 ଦିନ ହଉ, 15 ଦିନ ହଉ, ଆପଣମାନେ ଛାଇ ଜାଗାରେ ରଖିବେ। ଛାଇ ଜାଗାରେ ରଖିଲେ ସିଏ ତା'ର ମନକୁ ମଞ୍ଜି ଗୁଡ଼ା ଶୁଖିଯିବ। ଶୁଖିଗଲା ପରେ ତାକୁ ତା'ର ଏଇ ଫୁଲ, ଫ୍ଲାୱାର ଏଇଗୁଡ଼ାକ ଏଇ ସବୁ ଗୁଡ଼ାକ କାଟିଦେବେ କତୁରୀରେ। କାଟିକି ଖାଲି ଏଇ ପାର୍ଟଟାକୁ, ଏଇଟାକୁ ଛଡ଼େଇ ଦେବେ, ଏଇ ପାର୍ଟଟାକୁ ରଖିବେ। ଏଇ ପାର୍ଟକୁ ମାନେ ଇଏ ଗ୍ରୀନଟାକୁ ବି ଛଡ଼େଇ ଦେବେ, ଖାଲି ମଞ୍ଜି ଗୁଡ଼ାକ ରହିବ। ମଞ୍ଜି ଗୁଡ଼ାକୁ କ'ଣ କରିବେ? ପାଉଁଶ ଥିବ ଯଦି, ପାଉଁଶରେ ଯଦି ଗୋଳେଇକି ରଖିଦେବେ, ସେ ତ ଆହୁରି ବେଷ୍ଟ ହେବ। ସେ ମାନେ ତା'ର ଇଏଟା, ଗଛର ଯେଉଁ, ସରି, ମଞ୍ଜିର ଯେଉଁ ଜୁସ୍ଟା, ସିଏ ରହିବ ସେମିତି। ଆଉ ଗୋଟେ ଜିନିଷ, ଖରାରେ ଶୁଖିଲେ ମଞ୍ଜିର ଜୁସ୍ ଇଏ ହୋଇଯାଏ, ନଷ୍ଟ ହୋଇଯାଏ, ଯାହାଦ୍ୱାରା ମଞ୍ଜି ପକାଇଲେ ବି ଗଛ ଉଠେନି। ଏଇଟା ତ ବେଷ୍ଟ। ଦେଖନ୍ତୁ, ଏଇଟା ପୁରା ଗଛ ଶୁଖିଲା ମଞ୍ଜି। ଏଇଟାକୁ ଯଦି ରଖିପାରିବେ, ବହୁତ ଭଲ। ଏଇଭଳିଆ ଭାବେ ଶୁଖି ଯାଇଥିବ, ରଖିବେ। ମୁଁ ଏଗୁଡ଼ାକ ସବୁ ନେଉଛି। ନେଇକି ଆକୁ ସବୁ ଅଲଗା ଅଲଗା କଲର୍ ଭେରାଇଟି ଅଛି, ତାକୁ ସବୁ ଛାଇରେ ତଳେ ମୋର ଘରେ ତାକୁ ସବୁ ଶୁଖେଇବି। ପ୍ରାୟ 8 15 ଦିନ ପର୍ଯ୍ୟନ୍ତ ଶୁଖେଇକି ରଖିବି। ରଖିଲା ପରେ ତାକୁ ପାଉଁଶରେ ଇଏ କରିବି, ଗୋଳେଇବି। ସେଇ 2 4 ଦିନ ରଖି ତାକୁ ଗୋଟେ ପ୍ୟାକେଟ୍, ଜିପ୍ ପ୍ୟାକେଟ୍ ଭିତରେ ତାକୁ ଷ୍ଟୋର୍ କରାହେବ। ଷ୍ଟୋର୍ କରିକି ଆଉ ଗୋଟେ ସବୁଠୁ ବେଷ୍ଟ ଟିପ୍ସ, ଯେକୌଣସି ବି ମଞ୍ଜି ଆପଣ ଯଦି ଷ୍ଟୋର୍ କରିକି ବର୍ଷ ବର୍ଷ ରଖିବାକୁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ପ୍ରୋସେସ୍ରେ ମଞ୍ଜି ଗୁଡ଼ିକୁ ଡିପ୍ ଫ୍ରିଜ୍ରେ ରଖିଦେବେ। ଦେଖିବେ, ବର୍ଷ ବର୍ଷ ଆମେ ଏମିତି ଭାବେ ଷ୍ଟୋର୍ କରି ରଖୁଛୁ ସବୁ ଗଛ। ମୋର କିଛି ଗଛ କିଣିବାକୁ ଏବେ ପଡ଼ୁନି। ମୁଁ ଷ୍ଟୋର୍ କରି ରଖିଥାଏ ସବୁ ଗଛ ମୋର। ଠିକ୍ ସିଜିନ୍ ହେଲେ ତାକୁ ସବୁ ମଞ୍ଜି ଇଏ କରେ, ପକାଏ ମାଟିରେ। ମାଟିରେ ପକାଇବା ପରେ ସିଏ ଠିକ୍ ଚାରା ଗୁଡ଼ିକ ଗଛ ଉଠେ। ଏତେ ସୁନ୍ଦର ମଞ୍ଜି ହେଇଥାଏ ନା, ସେ ଗଛ ନଷ୍ଟ ହୁଏନି କିଛି ବି। ହଁ, ଏବେ ବହୁତ ଗୁଡ଼ିଏ ମଞ୍ଜି ଇଏ ହେଇଗଲାଣି, ଶୁଖିଗଲାଣି। ଆକୁ ସବୁ ଷ୍ଟୋର୍ କରିକି ରଖିବି। ଆର ବର୍ଷର ମଞ୍ଜି ବି ଗୁଡ଼ିଏ ଅଛି, ଆଉ ସେଗୁଡ଼ା ସବୁ ଭଲ ମଞ୍ଜି। ସେ ଗୋଟେ ବି କିଛି ଖରାପ ହେଇନି। ଏବେ ବି ପକାଇଲେ ଗଛ ଉଠିବ। ଆଉ ଫ୍ରେଞ୍ଚ ମ୍ୟାରିଗୋଲ୍ଡର ସବୁଠୁ ଭଲ ଗୋଟେ ଇଏ, ବହୁତ ଛୋଟ ଗଛରେ ବହୁତ ଫୁଲ ହେବ। ଛୋଟ ଗଛ ଦେଖ, ଗେଡ଼ା ଗେଡ଼ା ଗଛ, କେତେ ସାରା ଫୁଲ। ଏଇ ଗଛ ମୋତେ ସବୁଠୁ ପସନ୍ଦ। ମୁଁ ସେଥିପାଇଁ ଏଇ ଗଛ ହିଁ ପସନ୍ଦ କରିକି ସବୁବେଳେ ଯେତେ ଭେରାଇଟି ପାଏ, ଆଣିକି ଲଗେଇଥିଲି। ତା'ର ମଞ୍ଜି ସବୁ ଏବେ ରଖିଛି। ଏଇ ଗଛଟି ଦେଖନ୍ତୁ, ମରିଯାଇଛି। ଏଇ ଗଛଟି ଏଇ ବର୍ଷ କିଣିଥିଲି, କିନ୍ତୁ ମରିଗଲା। କ'ଣ ପାଇଁ ମୁଁ କହିପାରିବିନି। ତଥାପି ଟିକେ ଟିକେ ବଞ୍ଚିଛି। ତାକୁ ହିଁ ପାଣି ଦେଉଛି। ସେ ବଞ୍ଚିଛି ତ ଫୁଲ ଦେଉଛି, ଯାହା ହେବ। ଏମିତି ଭାବେ ଆପଣମାନେ ଷ୍ଟୋର୍ କରି ରଖନ୍ତୁ, ଦେଖିବୁ ବର୍ଷ ବର୍ଷ ରହିବ। ଆଉ ଠିକ୍ ତା'ର ଉପଯୁକ୍ତ ସମୟ ଆସିଲେ ଆପଣମାନେ ତାକୁ ମଞ୍ଜି ପକାଇବେ, ଚାରା କରିବେ, ପ୍ରଚୁର ଚାରା ଉଠିବ, ଗୋଟେ ବି ଚାରା ନଷ୍ଟ ହେବନି। ଦେଖନ୍ତୁ, ଏଇ ଭାବେ ଆପଣମାନେ ଶୀତଦିନେ ଏ ମଞ୍ଜି ଗୁଡ଼ିକୁ କଲେକ୍ଟ କରିବେ। ଏ ମଞ୍ଜି ଗୁଡ଼ା ବର୍ଷ ବର୍ଷ ଧରି ଷ୍ଟୋର୍ ହେଇକି ରହିବ, କିଛି ଖରାପ ହେବନି। ଆମେ ଏମିତି ଭାବେ କରିକି ପ୍ରାୟ 3 4 ବର୍ଷ ହେଲାଣି ଏମିତି କରୁଛୁ। ନର୍ସରୀରୁ ଆମର କିଛି କିଣା ହେଉନି। ତାହେଲେ ରହୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସକାଳ ବେଳା ଏକଦମ ସମୟ ହିଁ ପାଏନି ଲଙ୍ଗ୍ ଭିଡ଼ିଓ କରିବାକୁ, କାରଣ ଘରର ବହୁତ କାମ ଥାଏ। କାମ ସାରିକି ଏଇ ଖରାବେଳିଆ ମୋତେ ସମୟ ହୁଏ, ମୁଁ ଏ ଭିଡ଼ିଓ ଗୁଡ଼ିକୁ କରେ। ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ଭଲ ଲାଗିବ। ଠିକ୍ ଅଛି, ରହୁଛୁ, ବାଏ।